ଓ ହ୍ୟାଲୋ ଗାଇସ୍ ୱେଲକମ୍ ଟୁ ବ୍ୟାକ୍ ମାଇ ଚ୍ୟାନେଲ୍। ତ ଥମ୍ବନେଲ୍ ଦେଖି ଆପଣ ବୁଝି ଯାଇଥିବେ। ତ ଚାଲ ତ ଦେଖିବା ଆମେ ପିକନିକ୍ରେ ଗୋଟେ ଜାଗା ଯାଇଥିଲୁ କଲେଜ ତରଫରୁ। ତ ଚାଲ ଦେଖିବା। ତ ଆମର ଏଠି ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି। ତାପରେ ହଷ୍ଟେଲ ଝିଅମାନେ ସବୁ ପଳେଇ ଆସିଥିଲେ, ତାଙ୍କ ସହିତ ଆମେ ପଳେଇଥିଲୁ। କଲେଜ ସାମ୍ନାରେ ଦେଖିଲା ବେଳକୁ ବସ୍ ଆସିକି ଯାଇଥିଲା। ଆମେ ବିରଜା ମନ୍ଦିରରେ ପୁରା ପରିକ୍ରମା କରି ତାପରେ ବାହାରି ଚାଲ ଦେଖିବା ବିରଜାରେ କ'ଣ କଲେ। दिल पे सवाल है, जीना फिलहाल है, खाना बदोशियों पे ही जाने क्यों। इलाही मेरा जी आए आए, इलाही मेरा जी आए आए। अल्प समय ଥିଲା। चलो देखिए मैंने कॉल कर लिया डेस्टिनेशन से पास लेवल। लेट्स गो। ସେଇକି ବାହାରି ଯାଇଥିଲୁ ୱାଟର ପାର୍ଲରକୁ। ସମସ୍ତେ ମ୍ୟାମ୍ ସାର୍ ମାନେ ବି ଯାଇଥିଲେ, ଆଉ ଆମେ ସାଙ୍ଗମାନେ ଯାଇଥିଲୁ। ବହୁତ ମଜାମସ୍ତି କରିଥିଲୁ। ତ ଚାଲନ୍ତୁ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ, ଆଉ ଯେଉଁମାନେ ଯାଇଛନ୍ତି ନିଶ୍ଚିତ କମେଣ୍ଟରେ ଜଣାଇବେ। ବହୁତ ସାରା ଫଟୋ ଉଠେଇଥିଲୁ, ଆଉ ସାଙ୍ଗମାନେ ମିଶିକି ବି ବହୁତ ଫଟୋ ଉଠେଇଥିଲୁ। शामें मलंग सी, रातें सुरंग सी, बागी उड़ान पे ही ना जाने क्यों। इलाही मेरा जी आए आए, इलाही मेरा जी आए आए। दिल पे सवाल है, जीना फिलहाल है, खाना बदोशियों पे ही जाने क्यों। इलाही मेरा जी आए आए, इलाही ତ ଘଟବନ୍ଧରୁ ବୁଲିସ ଆସିବାରେ ବହୁତ ହି ମଜାମସ୍ତି କରିଥିଲୁ। ଆପଣ ଭିଡ଼ିଓଟା ଦେଖିବେ, ଆଉ ଚାଲନ୍ତୁ ଦେଖିବେ।